ବଡ଼ ଲୋକମାନେ କହିଯାଇଛନ୍ତି ଯେ ମଣିଷ ଅନ୍ୟମାନଙ୍କ ଭୁଲରୁ ଶିଖିବା ଦରକାର, କିନ୍ତୁ ଆଜି ଇଣ୍ଟରନେଟ୍ ଏବଂ କ୍ୟାମେରା ଯୋଗୁଁ ଆମକୁ ଲୋକମାନଙ୍କର ଏମିତି ବୋକାମି ଦେଖିବାକୁ ମିଳୁଛି, ଯାହାଦ୍ୱାରା ବେଳେବେଳେ ଅଧିକ ହସିବା ଯୋଗୁଁ ଆମର ପେଟ ଦରଜ ହୋଇଯାଏ। ଏଥିପାଇଁ ପିକେ ଫର୍ ୟୁ ପୁଣି ନେଇ ଆସିଛି ଆପଣଙ୍କର ଫେଭରାଇଟ୍ ଏପିସୋଡ୍ ଷ୍ଟୁପିଡ୍ ପିପୁଲ୍ କଟ୍ ଅନ୍ କ୍ୟାମେରା ପାର୍ଟ 3। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପ୍ସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଜୁଲାଇ 2020ରେ ମୁମ୍ବାଇର ଏକ ଧନୀ କଲୋନୀ ଏରିଆରେ ଏହି ସ୍ୱାମୀ ସ୍ତ୍ରୀ ଏବଂ ଲଭରଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଲା। ଏଠାରେ ଗୋଟିଏ ମହିଳା ନିଜ ଗାଡ଼ିକୁ ରାସ୍ତା ମଝିରେ ରଖି ଆଉ ଗୋଟିଏ ରେଞ୍ଜ ରୋଭର ଗାଡ଼ି ପାଖକୁ ଆସିଯାଏ। ଅସଲରେ ଏହି ଗାଡ଼ିକୁ ତା ସ୍ୱାମୀ ଚଲାଉଥିଲା ଏବଂ ତା ସାଥିରେ ଅନ୍ୟ ଜଣେ ମହିଳା ବସିଥିଲା। ଏହାପରେ ସେହି ସ୍ତ୍ରୀ ଲୋକଟି ଗାଡ଼ି ଉପରେ ଚଢ଼ିଯାଇ ନିଜ ସ୍ୱାମୀକୁ ବାହାରକୁ ଆସିବା ପାଇଁ କହିଲା। ପ୍ରଥମେ ତ ତା ସ୍ୱାମୀ ବାହାରକୁ ଆସୁନଥିଲା, କିନ୍ତୁ ତାପରେ ବାହାରକୁ ଆସି ତା ସ୍ତ୍ରୀ ଗାଡ଼ିରେ ବସିଲା। କେବଳ ଏତିକି ନୁହେଁ, ଅଳ୍ପ ଆଗକୁ ଯାଇ ସ୍ତ୍ରୀ ଲୋକଟି ନିଜ ଗାଡ଼ିରୁ ଓହ୍ଲାଇ ଅନ୍ୟ ମହିଳା ଜଣଙ୍କୁ ମାରପିଟ ଆରମ୍ଭ କରିଦେଲା। ଅବଶ୍ୟ ପରେ ସମସ୍ତଙ୍କୁ ଥାନାକୁ ଯିବାକୁ ପଡ଼ିଲା। ଏହି ଭିଡ଼ିଓ 2020ରେ ଆୟାରଲାଣ୍ଡର କୌଣସି ପେଟ୍ରୋଲ ଟାଙ୍କି ପାଖରେ ରେକର୍ଡ଼ ହୋଇଥିଲା। ଏଥିରେ ଆପଣ ଏମିତି ଜଣେ ମହାମାନବଙ୍କୁ ଦେଖିବେ ଯିଏ ଗୋଟିଏ ବେତ ଡବାରେ ପେଟ୍ରୋଲ ନେଉଥିଲା। ଅସଲରେ ଲକଡାଉନ୍ ଯୋଗୁଁ ଲୋକମାନେ ପେଟ୍ରୋଲ ଷ୍ଟୋର୍ କରି ନିଜ ଘରେ ରଖୁଥିଲେ। ଏହି ମହାଶୟଙ୍କ ଗାଡ଼ି ଟାଙ୍କି ଫୁଲ୍ ଥିଲା ଏବଂ ତାଙ୍କ ପାଖରେ ଅନ୍ୟ କୌଣସି ଜାଗା ନଥିଲା, ସେଥିପାଇଁ ସେ ପ୍ରଥମେ ଗୋଟିଏ ଜରିରେ ପେଟ୍ରୋଲ ପୂରାଇଲେ। କିନ୍ତୁ ସେଦିନ ତାଙ୍କର ଦୁର୍ଭାଗ୍ୟ ଦେଖନ୍ତୁ ସେହି ଜରିରେ କଣା ଥିଲା। ଜରିରୁ ପେଟ୍ରୋଲ ବହୁଥିବାର ଦେଖି ମହାଶୟଙ୍କ ମୁଣ୍ଡରେ ଆଉ ଏକ ଗଜବ ଆଇଡ଼ିଆ ଆସିଲା। ସେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଥିବା ବେତର ଡବାରେ ପେଟ୍ରୋଲକୁ ପୂରାଇ ଦେଲେ। ଏବଂ ଆପଣ ଜାଣିଛନ୍ତି ଯେ ବେତର ଡବାରେ କେତେ କଣା ଥାଏ। ସେଦିନ ମହାଶୟ ଜଣଙ୍କ ଘରେ ପହଞ୍ଚିଲା ବେଳକୁ ଜରିରେ କେତେ ବୁନ୍ଦା ପେଟ୍ରୋଲ ଥିବ ତାହା କେବଳ ଭଗବାନ ଜାଣନ୍ତି। ଆପଣ ସୋସିଆଲ ମିଡ଼ିଆ ଏବଂ ରିଅଲ ଲାଇଫରେ ବି ମୁଖ୍ୟତଃ କଲେଜ ପଢ଼ୁଆ ଯୁବକମାନଙ୍କୁ ବିଭିନ୍ନ ପ୍ରକାରର ଷ୍ଟଣ୍ଟ କରୁଥିବାର ଦେଖିଥିବେ। କିନ୍ତୁ ମାର୍ଚ୍ଚ 2021ରେ ଗୁଜରାଟର ସୁରଟ ସହରରେ କେଟିଏମ୍ ଡ୍ୟୁକ୍ 390 ଏବଂ RC 390 ଭଳି ବାଇକ୍ରେ ଷ୍ଟଣ୍ଟ କରୁଥିବାର ଏକ ଝିଅକୁ ଦେଖାଗଲା, ତାହା ପୁଣି ବିନା ମାସ୍କ ଏବଂ ହେଲମେଟ୍ରେ। ସଞ୍ଜନା ବା ପ୍ରିନ୍ସେସ୍ ସଞ୍ଜୁ ନାମକ ଝିଅ ସୁରଟ ଆସି ଏଠାରେ ଷ୍ଟଣ୍ଟ କରୁଥିଲା ଏବଂ ଏହି ଷ୍ଟଣ୍ଟ ଭିଡ଼ିଓକୁ ଇନଷ୍ଟାଗ୍ରାମ ଏବଂ ଟିକ୍ଟକ୍ରେ ପୋଷ୍ଟ କରୁଥିଲା। ବିନା ମାସ୍କ ହେଲମେଟ୍ ଏବଂ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରି ପବ୍ଲିକକୁ ବିପଦରେ ପକାଇଥିବା ଅଭିଯୋଗରେ ଶେଷରେ ସୁରଟ ପୋଲିସ ବିଭିନ୍ନ ଧାରାରେ ମାମଲା ରୁଜୁ କରି ତାକୁ ମାମୁଁ ଘରକୁ ପଠାଇଦେଲା। ଥାଇଲାଣ୍ଡର ନୋନ୍ଥାବୁରୀ ସହରରେ ଏକ ମହିଳା କୌଣସି ସରକାରୀ ଅଫିସର ଚତୁର୍ଥ ମହଲାରେ କାର୍ ପାର୍କ କରୁଥିଲା, କିନ୍ତୁ ମହିଳା ଜଣଙ୍କୁ ଡ୍ରାଇଭିଂ ବୋଧେ ଠିକ୍ରେ ଆସେ ନାହିଁ, ଯାହାଫଳରେ ରିଭର୍ସ ନେଲାବେଳେ ସେ ଗାଡ଼ିକୁ ବିଲ୍ଡିଂରୁ ଅଧା ତଳକୁ ଖସେଇ ଦେଲେ। ସେଦିନ ତାଙ୍କ ଭାଗ୍ୟ ବହୁତ ଭଲ ଥିଲା ଯେ ଟୟୋଟାର ଏହି ନୂଆ ଗାଡ଼ି ସହିତ ତାଙ୍କ ଜୀବନ ବି ବଞ୍ଚିଗଲା, ନହେଲେ ଏମିତି ବୋକାମିର ରେଜଲ୍ଟ ବହୁତ ଭୟଙ୍କର ହୋଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ କଙ୍ଗୋ ଦେଶର ଏହି ମହାନ ଆତ୍ମାଙ୍କୁ, ଯିଏ ୟୁରୋପ ଯିବା ପାଇଁ ବାହାରିଥିଲେ। ବିନା ପାସପୋର୍ଟ ଏବଂ ଡକ୍ୟୁମେଣ୍ଟ ଯୋଗୁଁ ସେ ସିଧା ଯାଇ ପ୍ଲେନ୍ର ଇଞ୍ଜିନ୍ରେ ଲୁଚି ଯାଇଥିଲା। ସେଦିନ ସମସ୍ତଙ୍କ ଭାଗ୍ୟ ଭଲ ଥିଲା ଯେ ସିକ୍ୟୁରିଟିଙ୍କ ନଜର ତା ଉପରେ ପଡ଼ିଗଲା, ନହେଲେ ସେ ଏବଂ ପ୍ଲେନ୍ର ସବୁ ଯାତ୍ରୀ ୟୁରୋପ ନୁହେଁ ବରଂ ସ୍ୱର୍ଗ କି ନର୍କରେ ପହଞ୍ଚି ଯାଇଥାନ୍ତେ। ଫ୍ରେଣ୍ଡସ୍, ଏହି ଷ୍ଟୁପିଡ଼ ଲୋକମାନଙ୍କ ଷ୍ଟୁପିଡ଼ିଟି ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ମନ କଲି ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଯଦି ଆପଣ ଏହାର Part 4 ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ Part 4 ଲେଖିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।